ନାଜି ନିର୍ଯାତନାର 75 ବର୍ଷ ପରେ ବିଚାରର ସମ୍ମୁଖୀନ ହେବେ ଜଣେ ମହିଳା ଅଭିଯୁକ୍ତ। 1943-1945 ମଧ୍ୟରେ 11,000 ଉର୍ଦ୍ଧ ୟୁଦୀଙ୍କ ହତ୍ୟାରେ କରିଥିଲେ ସହାୟତା। 96 ବର୍ଷୀୟ ଇମିଗାର୍ଡ ଫର୍ଚୁନର ଥିଲେ ଷ୍ଟଥର୍ସ୍ଥ ମୃତ୍ୟୁ ଶିବିରର ସେକ୍ରେଟାରୀ। ଜର୍ମାନୀ ନାଜି ଗଣହତ୍ୟାର ଶେଷ ଜୀବିତ ଅଭିଯୁକ୍ତ ଫର୍ଚୁନର କୋର୍ଟରେ ହାଜର ପୂର୍ବରୁ ଖସି ପଳାଉଥିବା ବେଳେ ଗିରଫ ହେଉଛନ୍ତି 96 ବର୍ଷୀୟ ଅଭିଯୁକ୍ତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର ନାଜି ଶାସକ ହିଟଲର ଏବଂ ତାଙ୍କର ନାଜି ଦଳ ୟୁରୋପୀୟ ୟୁହୁଦୀଙ୍କୁ କିପରି ଅମାନୁଷିକ ଭାବରେ ହତ୍ୟା କରିଥିଲେ ତାହା ବିଶ୍ୱ ଇତିହାସର ଏକ କଳଙ୍କମୟ ଅଧ୍ୟାୟ। 1941-1945 ମଧ୍ୟରେ ଜର୍ମାନୀ ଓ ଜର୍ମାନୀ ଅଧିକୃତ ବିଭିନ୍ନ ନିର୍ଯାତନା ଶିବିରରେ ମୋଟ 60 ଲକ୍ଷ ୟୁହୁଦୀଙ୍କୁ ବିଷାକ୍ତ ଗ୍ୟାସ୍, ଗୁଳି ଓ ଅନ୍ୟ ଉପାୟରେ ହତ୍ୟା କରାଯାଇଥିବାର ଜଣାପଡ଼େ। ଜର୍ମାନୀର ବିଭିନ୍ନ ସ୍ଥାନରେ ଏହିପରି 1,000 ଉର୍ଦ୍ଧ୍ୱ ନିର୍ଯାତନା ବା ମୃତ୍ୟୁ ଶିବିର ଥିଲା ବୋଲି କୁହାଯାଏ। ସେତେବେଳେ ନାଜି ଦଳ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଯେଉଁ ନିର୍ଯାତନା ଶିବିର ବା କନ୍ସନଟ୍ରେସନ କ୍ୟାମ୍ପ ପ୍ରତିଷ୍ଠା କରାଯାଉଥିଲା ତାର ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀଙ୍କୁ ପରବର୍ତ୍ତୀ ସମୟରେ ବିଚାରର ସମ୍ମୁଖୀନ ହେବାକୁ ପଡ଼ିଛି ଏବଂ ଅନେକକୁ ଦଣ୍ଡିତ ମଧ୍ୟ କରାଯାଇଛି। ଏବେ ନାଜି ଶିବିରର ସେକ୍ରେଟାରୀ ଥିବା ସେମିତି ଜଣେ ମହିଳାଙ୍କୁ ନେଇ ସୃଷ୍ଟି ହୋଇଛି ଚର୍ଚ୍ଚା। ସେହି ମହିଳାଙ୍କ ନାଁ ଇମିଗାର୍ଡ ଫର୍ଚୁନର। ତାଙ୍କୁ ମାତ୍ର 18 ବର୍ଷ ହୋଇଥିବା ବେଳେ ସେ ଜର୍ମାନୀ ଅଧିକୃତ ପୋଲାଣ୍ଡର ଷ୍ଟଥର୍ଥ ମୃତ୍ୟୁ ଶିବିରରେ ଚାକିରି କରୁଥିଲେ। ସେହି ଶିବିରରେ ସେ ଜଣେ ସେକ୍ରେଟାରୀ ଭାବରେ କାମ କରୁଥିବା ବେଳେ 1943-1945 ମଧ୍ୟରେ ସେଠାରେ ପ୍ରାୟ 65,000ରୁ ଅଧିକ ୟୁହୁଦୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ହତ୍ୟା କରିବା ପାଇଁ ସେଠାରେ ରହିଥିଲା ଏକ ବିଷାକ୍ତ ଗ୍ୟାସ୍ ଚାମ୍ବର। ଗ୍ୟାସ୍ ଚାମ୍ବରରେ ଲୋକଙ୍କୁ ରଖି ହତ୍ୟା କରାଯିବା ସହିତ ବିଷାକ୍ତ ଗ୍ୟାସ୍ ଇଞ୍ଜେକ୍ସନ, ଗୁଳି ଏବଂ ଅନେକଙ୍କୁ ଅନାହାରରେ ରଖି ମଧ୍ୟ ହତ୍ୟା କରୁଥିଲା ନାଜି ଦଳ। କେବଳ ଇମିଗାର୍ଡ ଫର୍ଚୁନର ଏହିପରି 11,000 ଉର୍ଦ୍ଧ୍ୱ ୟୁହୁଦୀଙ୍କ ହତ୍ୟା ଏବଂ ଅନେକ ଲୋକଙ୍କ ହତ୍ୟା ଉଦ୍ୟମରେ ସହାୟତା କରିଥିଲେ। ଏବେ ତାଙ୍କୁ 96 ବର୍ଷ ବୟସ ଏବଂ ସେ କିଛିଦିନ ଧରି ଏକ ନର୍ସିଂ ହୋମ୍ରେ ଚିକିତ୍ସିତ ହୋଇ ଆସୁଛନ୍ତି। ଉତ୍ତର ଜର୍ମାନୀର ଏକ ଜୁବେନାଇଲ୍ କୋର୍ଟରେ ତାଙ୍କର ବିଚାର ପ୍ରକ୍ରିୟା ଆରମ୍ଭ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଗଣହତ୍ୟାରେ ସମ୍ପୃକ୍ତ ହେବା ବେଳକୁ ତାଙ୍କର ବୟସ ହୋଇଥିଲା ମାତ୍ର 18 ବର୍ଷ। ସେଠାକାର ଆଇନ ଅନୁସାରେ ଜୁବେନାଇଲ୍ କୋର୍ଟରେ ହୋଇଥାନ୍ତା ତାଙ୍କର ବିଚାର। ମାତ୍ର ତା ପୂର୍ବରୁ ସେପ୍ଟେମ୍ବର 30 ଦିନ ସେ ନର୍ସିଂ ହୋମ୍ ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଥିଲା। ତାଙ୍କ ଫେରାର ଖବର କୋର୍ଟକୁ ଜଣାଇବା ପରେ ବିଚାରପତି ତାଙ୍କ ବିରୋଧରେ ୱାରେଣ୍ଟ ଜାରି କରିଥିଲେ। ମାତ୍ର ଶେଷ ଖବର ଅନୁସାରେ ସ୍ଥାନୀୟ ପୁଲିସ୍ ତାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଏବେ ପର୍ଯ୍ୟାୟକ୍ରମେ ଚାଲିବ ତାଙ୍କର ବିଚାର ଏବଂ ବାକି ଜୀବନ ସେ ଦଣ୍ଡ ଭୋଗିବାରେ କଟେଇ ପାରନ୍ତି ବୋଲି ଜଣାପଡ଼ିଛି। ଇମିଗାର୍ଡ ହେଉଛନ୍ତି ନାଜି ଅପରାଧର ସର୍ବଶେଷ ଜୀବିତ ତଥା ବୟସ୍କା ଅଭିଯୁକ୍ତ। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।